ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସନ୍ତୋଷ ମହାପାତ୍ର। ମୁଁ ଗ୍ରାମ ବିକାଶର ରିସୋର୍ସ ମ୍ୟାନେଜମେଣ୍ଟ ସପୋର୍ଟ ଗ୍ରୁପ୍ର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି। ଆମେ ଆଜିକାର ଏ ଯେଉଁ ପ୍ରୋଗ୍ରାମ କରୁଛୁ, ଆର ମୂଳ ଲକ୍ଷ୍ୟ ହେଉଛି ବର୍ତ୍ତମାନ ଗ୍ରାମ ବିକାଶ, ଗ୍ରାମ ସୁରକ୍ଷିତ ବା ଗ୍ରାମ ପଞ୍ଚାୟତର ସୁରକ୍ଷିତ ଜଳ ପରିଚାଳନା, ଯେଉଁଟାକି ଆମର କୁହାହେଉଛି ଡବ୍ଲ୍ୟୁଏସ୍ପି, ୱାଟର ସିକ୍ୟୁର ଗ୍ରାମ ପଞ୍ଚାୟତ। ଏଇଟାକୁ ଆମେ ଆଗକୁ ନେବା ପାଇଁ ଆମେ କ'ଣ କରୁଛୁ ନା, ଗ୍ରାମାଞ୍ଚଳରେ ବା ପଞ୍ଚାୟତରେ ଥିବା ଜଳ, ଜମି, ଜଙ୍ଗଲ, ପରିବେଶର ଅସ୍ତିତ୍ୱ କେମିତି ବଜାୟ ରଖିବା ଆଉ ସ୍ଥାନୀୟ ସରକାର ସହିତ ମିଳିମିଶି ତାକୁ କେମିତି ସୁଦୃଢ଼ କରିପାରିବା, ସେଥିପାଇଁ ଆମେ ଏ ପ୍ରୋଗ୍ରାମ କରୁଛୁ। ଏ ପ୍ରୋଗ୍ରାମ କରିବା ପାଇଁ ଆମେ ପ୍ରଥମେ କମ୍ୟୁନିଟି ଲେଭେଲରେ ପ୍ଲାନିଂ କରୁ, ଲୋକମାନଙ୍କର ଆବଶ୍ୟକତା କ'ଣ ଅଛି। ବିନା ଆବଶ୍ୟକତାରେ ଯଦି ଆମେ କାମ କରିବା, ତାହେଲେ ଆମେ ଆଗକୁ ଯାଇପାରିବା। ଲୋକମାନଙ୍କର ଆବଶ୍ୟକତା କ'ଣ, ସେଇ ଆବଶ୍ୟକତା ନେଇକି ଆମେ ଗ୍ରାମାଞ୍ଚଳରେ ଭିପିଆର୍ ପ୍ରିପେୟାର କରୁଛୁ। ଆଉ ସେ ଭିପିଆର୍ପିକୁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ କେମିତି ପ୍ରାଥମିକତା କରିବା, ପ୍ରାଥମିକତା କଲା ପରେ ଆମେ ମେଳା କରି ଲୋକମାନଙ୍କର ଆଉ ସରକାରଙ୍କର ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ଟାକୁ କେମିତି ଆମେ ଫୁଲଫିଲ୍ କରିପାରିବା, ଗ୍ରାମ ସଭାରେ ତାକୁ ପାରିତ କରିକିରି ଜିପିଡିପିରେ କେମିତି ସ୍ଥାନିତ କରିବା, ଯେମିତିକି ଲୋକମାନେ ତାଙ୍କର ଦାବିର ଜିପିଡିପିରେ ସ୍ଥାନିତ ହେବ ଏବଂ ଆଗାମୀ ଦିନରେ ସେଇ ଯେଉଁ ଦାବି ଗୁଡ଼ିକ ଲୋକମାନଙ୍କର କେମିତି ଗ୍ରାମରେ ସଫଳ ହୋଇପାରିବ ଆଉ ଗ୍ରାମର ସମସ୍ତ ଦାବି ସଫଳ ହୋଇ ଗାଁ କେମିତି ହସି ଉଠିବ, ଲୋକମାନଙ୍କର ସାମୂହିକ ଉନ୍ନତି ହୋଇପାରିବ ଏବଂ ଆର୍ଥିକ ସ୍ୱଚ୍ଛଳ ହୋଇପାରିବ, ସେଥିପାଇଁ ଆମେ ଏଇ ପ୍ରୟାସ ଚେଷ୍ଟା କରିଛୁ, ଆଗାମୀ ଦିନ ମଧ୍ୟ କରୁ। ଧନ୍ୟବାଦ।